ଦେଖନ୍ତୁ, ନିହାତି ଭାବେ ବିଜୟ ମହାନ୍ତି କେବଳ ଜଣେ ଚଳଚ୍ଚିତ୍ର ଅଭିନେତା ନଥିଲେ, ବରଂ ଗୋଟେ କିମ୍ବଦନ୍ତୀ ପୁରୁଷ ଥିଲେ କହିବା, ଏବଂ ତାଙ୍କର ଅଭିନୟ ଯେତିକି ନିଖୁଣ ଥିଲା ସେତିକି ହୃଦୟସ୍ପର୍ଶୀ ମଧ୍ୟ ଥିଲା। ଯେକୌଣସି ଭୂମିକାରେ ଅଭିନୟ କଲେ ମଧ୍ୟ ତାଙ୍କର ଅଭିନୟ ସେମିତି ଯେଉଁ କ୍ୟାରେକ୍ଟର ଅନୁସାରେ ହିଁ ସେ ଅଭିନୟ କରୁଥିଲେ। ତେବେ ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ମଧ୍ୟ, ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ବିଜୟ ମହାନ୍ତିଙ୍କର ଏଇ ବିୟୋଗ କୁ ଆପଣ କେମିତି ଦେଖୁଛନ୍ତି, ଏବଂ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ କେମିତି ଥିଲା? ସାରା ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ବିଜୟଙ୍କ ତିରୋଧାନରେ। ଆମେ ସମସ୍ତେ ମର୍ମାହତ, ଦୁଃଖାଭିଭୂତ, ସମସ୍ତଙ୍କ ମନରେ ଅନେକ କଷ୍ଟ। ଆମେ କେହି ଭାବିନଥିଲୁ ବିଜୟବାବୁ ଏତେ ଜଲ୍ଦି ଆମମାନଙ୍କୁ ଛାଡ଼ିକି ଚାଲିଯିବେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ମୁଁ ତ ପ୍ରଥମ ଚଳଚ୍ଚିତ୍ର ପୂଜା ଥିଲା, କିନ୍ତୁ ପରବର୍ତ୍ତୀ ଯେତେବେଳେ ସ୍ୱୟଂସମ୍ପୂର୍ଣ୍ଣ ପ୍ରଯୋଜକ ଭାବରେ ମୁଁ ପୂଜା ଫୁଲ ଆରମ୍ଭ କରିଥିଲି, ସେତେବେଳେ ମୁଁ ଏକ ନାୟକ ଭୂମିକାରେ ଅଭିନୟ କରୁଥିଲି। ଉତ୍ତମ ମହାନ୍ତି ବି ଗୋଟେ ନାୟକ ଥିଲେ। ମୋ ମନେ ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ତାଙ୍କୁ ଅନୁରୋଧ କରିଥିଲି ସେଥିରେ ଏକ ଖଳ ଭୂମିକାରେ, ଖଳ ନାୟକ ଭୂମିକାରେ ଅଭିନୟ କରିବା ପାଇଁ। ସେ ରାଜି ହୋଇଯାଇଥିଲେ। ସେ ରାଜି ହେବାର କାରଣ ଥିଲା, ମୁଁ ମୋତେ ବହୁତ ସେ ଭଲ ପାଉଥିଲେ, ଏବଂ ଯେହେତୁ ମୋର ଗୋଟେ ନାୟକ ଭୂମିକାରେ ଅଭିନୟ କରିବାର ମୋର ଗୋଟେ ସ୍ୱପ୍ନ ଥିଲା। ତେଣୁ ପୂଜା ଫୁଲ, ସେ ପ୍ରଥମେ ମୋ ସହିତ କାମ କରିଥିଲେ ମୋ ପ୍ରଯୋଜନା ସଂସ୍ଥାରେ ଖଳନାୟକ ଭାବରେ। ଆଉ ସେ କେବଳ ମୋତେ ନୁହେଁ, ପ୍ରତ୍ୟେକ ପ୍ରଯୋଜକମାନଙ୍କ ସହିତ ତାଙ୍କର ଏକ ନିବିଡ଼ ସମ୍ପର୍କ ଥିଲା। ସୁବିଧା ଅସୁବିଧାରେ ସେ ଛିଡ଼ା ହେଉଥିଲେ। ପ୍ରଯୋଜକମାନଙ୍କୁ ସେମାନେ ସବୁବେଳେ ନିଜର ବୋଲି ଭାବୁଥିଲେ, ଆପଣାର ବୋଲି ସେମାନଙ୍କୁ ମନେ କରୁଥିଲେ। ଏବଂ ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର କରିଛି, ମାନେ ମୋ ପ୍ରଯୋଜନାରେ ଆମ ଘର ଆମ ସଂସାରରେ ସେ ଏକ କମେଡ଼ି ଚରିତ୍ର ଅଭିନୟ କରିଥିଲେ, ଏବଂ ସେ ରାଜ୍ୟ ସରକାରଙ୍କ ପୁରସ୍କାର ପାଇଥିଲେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ। ଭାଇଲା ଭଗାରୀ ମୋର ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ, ଯେଉଁଥିରେ କି ଶ୍ରେଷ୍ଠ କଳାକାର ଭାବରେ ସେ ପୁରସ୍କୃତ ହୋଇଥିଲେ ରାଜ୍ୟ ସରକାରଙ୍କ ଦ୍ୱାରା। ଧର୍ମ ଦେବତା, ସାବତ ମା, ଏବଂ ମୋ କାର୍ଯ୍ୟକାରୀ ପ୍ରଯୋଜନା ସଂସ୍ଥାର ସମୟଚକରେ ସଂସାର ରଥ, ଭୀଷ୍ମ ପ୍ରତିଜ୍ଞା, ଦୈବ ଦୌଡ଼ି, ଏମିତି ଅନେକ ଚଳଚ୍ଚିତ୍ରରେ ମୋ ପ୍ରଯୋଜିତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଏବଂ ତାଙ୍କ ସହିତ ପ୍ରାୟ ମୁଁ 50ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଥିବି, ଏବଂ ସହ କଳାକାର ଭାବରେ ସେ ସମସ୍ତଙ୍କୁ, ଏ ତ ବହୁତ ବଡ଼ କଳାକାର, ତାଙ୍କ ଭଳି କଳାକାର ଜଣେ ଓଡ଼ିଶା ସୃଷ୍ଟି କରିବା ବହୁତ କଷ୍ଟ। ସିଏ ଆମ ଏଇ ଓଡ଼ିଆ ମାଟିରେ ଜନ୍ମ ନେଇଥିଲେ, ସେ ଓଡ଼ିଆ, ତାଙ୍କୁ ଆମେ ସମସ୍ତେ ଗର୍ବିତ। କିନ୍ତୁ ଯେତେବେଳେ ସହ କଳାକାରମାନଙ୍କ ସହିତ ସେ ଅଭିନୟ କରନ୍ତି, ଏତେ ପ୍ରୋତ୍ସାହିତ କରନ୍ତି, ଏତେ ଭଲ ପାଆନ୍ତି, ଏତେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ସମୟଚକରେ ସଂସାରରତ କଥା ମୋ ମନେ ଅଛି, ମୋ ସାନ ଭାଇ ପ୍ରଭାତ ସାମନ୍ତରାୟ ତାର ପ୍ରଯୋଗ ଥିଲେ, ଏବଂ ସେଥିରେ ବିଜୟ ବାବୁ ଗୋଟେ ମୁଖ୍ୟ ଚରିତ୍ର ଅଭିନୟ କରିବାର ଥିଲା। ଦୁଇ ସାଙ୍ଗଙ୍କର ଚରିତ୍ର ଥିଲା, ମୁଖ୍ୟ ଭୂମିକାଟି ସେ କିନ୍ତୁ ମୋତେ ଦେଇଥିଲେ, କହିଲେ ଆପଣ ଏଇ ଚରିତ୍ର କରନ୍ତୁ, ବାକି ସାଙ୍ଗ ଭୂମିକା ସେ କରିଥିଲେ। ଏବଂ ତାଙ୍କ ସହିତ ମୁଁ 30 ଦିନ ଧରିକିରି ଏକାଠି ଆମେ ଅଭିନୟ କରୁଥିଲୁ। ପ୍ରତ୍ୟେକ ପଦକ୍ଷେପରେ ସେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ମୋ ଅଭିନୟରେ ସେ ଖୁସି ହୁଅନ୍ତି, ମୋତେ ଉତ୍ସାହିତ କରନ୍ତି, ଏବଂ ସବୁ କଳାକାରମାନଙ୍କୁ ଉତ୍ସାହିତ କରିବାର ମାନେ ଉଦାହରଣ ଥିଲେ ବିଜୟ ବାବୁ। ଏବଂ ତାଙ୍କର ଅଭିନୀତ ଚଳଚ୍ଚିତ୍ର, ସେ ନାଗଫାସ ହଉ, ଚିଲିକାତିରେ ହଉ, ବା ପୁଅ ମୋର କଳା ଠାକୁର ହଉ, ଭୀଷ୍ମ ପ୍ରତିଜ୍ଞା ହଉ, ଭାଇ ହେଲା ଭଗାରୀ, ସବୁ ଚରିତ୍ର ସେ ଅଭିନୟ କରିପାରୁଥିଲେ, ଏବଂ ତାଙ୍କ ଭଳି ଜଣେ ଅଭିନେତା ଓଡ଼ିଶାରେ ସୃଷ୍ଟି ହେବା କଷ୍ଟ। ସେ ଆଜି ନାହାନ୍ତି ଆମ ଗହଣରେ। ଆମ ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନର କିଛି ଦିନ ଧରି ସେ ସଭାପତି ଥିଲେ, ମନେ ଅଛି। ସେ ଗୋଟିଏ ସର୍ତ୍ତରେ ସଭାପତି ହୋଇଥିଲେ, ସେ ମୋତେ କହିଥିଲେ, ଲେଙ୍କାବୁ ଆପଣ ଯଦି ଉପସଭାପତି ହେବେ ତାହେଲେ ମୁଁ ସଭାପତି ହେବି, କାହିଁକିନା ମୁଁ ବେଶ ସମୟ ଦେଇପାରିବିନି, ଆପଣ ମୋ କାର୍ଯ୍ୟ କରିବେ। ଏବଂ ମୁଁ ରାଜି ହୋଇଥିଲି, କିଛି ଦିନ ଧରିକି ସେ ସଭାପତି ଥିଲେ, ଆଉ ଆସି ଚାଲିଗଲେ। ଆମେ ସମସ୍ତେ ଦୁଃଖିତ, ଆଉ ଆଉ କ'ଣ କରିବି ବିଜୟ ବାବୁ। ସାର୍, ତାଙ୍କ ଅଭିନୟ ବିଷୟ ଯଦି କହିବେ, ଆପଣ ତ ଅନେକ ସିନେମାରେ ଅଭିନୟ କରିଛନ୍ତି, ଏବଂ ନିର୍ଦ୍ଦେଶନା ମଧ୍ୟ କିଛି କିଛି ସିନେମାରେ ଦେଇଛନ୍ତି, ଏବଂ ପ୍ରଯୋଜନା ମଧ୍ୟ କରିଛନ୍ତି, ତାଙ୍କ ଅଭିନୟରେ ସେମିତି ଖାସ କ'ଣ ଥିଲା ଯାହାକି ଦର୍ଶକକୁ ସେ ବାନ୍ଧି ରଖିବାରେ ସକ୍ଷମ ହେଉଥିଲେ? ସେ ଓଡ଼ିଆ ଦର୍ଶକମାନଙ୍କ ଚିନ୍ତାଧାରାକୁ ଛୁଇଁ ପାରିଥିଲେ, କେମିତି ଅଭିନୟ କଲେ ଲୋକମାନଙ୍କୁ ଆକର୍ଷିତ କରାଯାଏ, ଲୋକମାନେ ଭଲ ପାଇବେ, ଲୋକମାନଙ୍କ ହୃଦୟରେ ସେ ବାସ କରୁଥିଲେ। ଅଭିନେତା ଭାବରେ ତାଙ୍କର ପ୍ରତ୍ୟେକ ଚରିତ୍ର, ସେ ଜଗାହାତରେ ପଗା ହେଉ ବା ତାଙ୍କର ଯେକୌଣସି ଚରିତ୍ର ସେ ଅଭିନୟ କରନ୍ତି, ମୁଁ ତାଙ୍କର ଏଇ ଆମ ସଂସାର ଦେଖିଥିଲି, ବିମୁଗ୍ଧ ହୋଇଯାଇଥିଲି, ସମୟ ବଡ଼ ବଳବା, ସେସବୁ ଚରିତ୍ର ସିଏ ଯେମିତି ଅଭିନୟ କରନ୍ତି, ତାଙ୍କର ବଳିଷ୍ଠ ଅଭିନୟ, ତାଙ୍କର ସଣାପ ଉଚ୍ଚାରଣ,
ତାଙ୍କର ଯେଉଁ ଆଗ୍ରେସିଭନେସ୍, ତାଙ୍କର ଯେଉଁ କହିବାର ଶୈଳୀ, ତାଙ୍କର ଯେଉଁ ଭଙ୍ଗୀ, ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି, ତାଙ୍କର ପର୍ସନାଲିଟି, ଗୋଟେ ଅଭିନେତାର ଯାହା ଯାହା ଥିବା ଦରକାର ସବୁକିଛି ବିଜୟବାବୁଙ୍କ ପାଖରେ ଥିଲା। ତେଣୁକରି ତାଙ୍କୁ ବାରିବାର କିଛି ନାହିଁ। ଯଦି ମୁଁ କେବେ ମୋତେ କିଏ ପଚରାଯାଏ ଯଦି ଆପଣଙ୍କ ଠାରୁ କାହାକୁ ଆପଣ ଭଲ ଅଭିନେତା ବୋଲି ଭାବିବେ, ମୁଁ ବିଜୟ ମହାନ୍ତିଙ୍କ ନାଁଟା ହିଁ କୁହେ ଯେ ବିଜୟ ମହାନ୍ତି ମୋ ଠାରୁ ବଡ଼ ଅଭିନେତା। ମୁଁ ତାଙ୍କ ଭଳି ଅଭିନୟ କରିପାରିବି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ମନ ଭିତରେ ସେ ବିଶ୍ୱାସ ଯେ ବିଜୟବାବୁଙ୍କୁ ଛାଡ଼ିଦେଲେ ମୁଁ ଅନ୍ୟ ସମସ୍ତଙ୍କ ଭଳି ଅଭିନୟ ପାଇଁ ସମସ୍ତଙ୍କ ଅଧିକ ବେଟର ଅଭିନୟ କରିପାରେ। ସେମିତି କିଛି ନିର୍ଦ୍ଦିଷ୍ଟ ଘଟଣା ଅଛି କି ଆପଣ ପ୍ରଯୋଜନାରେ ସୁଟିଂ ସେଟ୍ରେ ସେମିତି କିଛି ହେଇଥିବ ଘଟଣା ଯାହାକି ବିଜୟ ମହାନ୍ତିଙ୍କ ପ୍ରତି ଆପଣଙ୍କର ସ୍ମୃତି ସବୁଦିନ ପାଇଁ କି ଅବୁଲା ରଖୁଥିବ, ସେମିତି ଘଟଣା କିଛି ମନେ ପଡ଼ୁଛି କି? ମନେ ଅଛି ଧର୍ମଦେବତା ସୁଟିଂ ଚାଲିଥିଲା ରାମୋଜୀ ଫିଲ୍ମ ସିଟିରେ, ଆଉ ମୁଁ ତାର ପ୍ରଯୋଜକ ଥିଲି। ରାମାନାଇଡ଼ୁ ଆମେ ମିଶିକିରି ସେଟା କରିଥିଲୁ ଏବଂ ସେଠୁ କେତେଗୁଡ଼ାଏ ବାଟ, ତେଣୁ ମୁଁ ସମସ୍ତଙ୍କ ଅଲଗା ଅଲଗା ଗାଡ଼ି କରିଥିଲି। ମୋତେ ଏଠି ପାଖକୁ ଡାକିଲେ, କହିଲେ ଲେଙ୍କା ବାବୁ କାହିଁକି ଏତେ ଖର୍ଚ୍ଚ କରୁଛନ୍ତି, ଗୋଟେ ବସ୍ କରିଦିଅନ୍ତୁ, ଆମେ ସମସ୍ତେ ଯିବୁ ଷ୍ଟୁଡ଼ିଓରେ ଯାଇକି ସୁଟିଂ କରିକିରି ଆସିବୁ। ତେଣୁ ସେଇ ଯେଉଁ କଥା, ଗୋଟେ ପ୍ରଯୋଜକକୁ ଭଲ ପାଇବା, ପ୍ରଯୋଜକର ଆର୍ଥିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା, ତାକୁ ସହଯୋଗ କରିବା ବିଜୟଙ୍କ ପାଖରେ ମୁଁ ଦେଖିଥିଲି। ତାପରେ ଆଉ ଦିନ କଥା ମନେ ଅଛି, ପାତକ ବୋଲି ଗୋଟେ ଟେଲିଫିଲ୍ମ ସେ କରିଥିଲେ, ମାନେ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କର ଗୋଟେ ଟେଲିଫିଲ୍ମ କରିଥିଲେ ଏବଂ ସେଥିରେ ସେ ନିଜେ ଅଭିନୟ କରିବାର ଥିଲା, ତନ୍ଦ୍ରା ମ୍ୟାଡ଼ାମ୍ ତାଙ୍କ ଅପୋଜିଟ୍ କରିବାର ଥିଲା। ହଠାତ୍ ତା ପୂର୍ବଦିନ ଚିନ୍ତା କଲେ ମୁଁ ସେ ଚରିତ୍ରଟି କରିବି, ତାଙ୍କ ନିର୍ଦ୍ଦେଶନାରେ ମୁଁ ଚରିତ୍ର ଅଭିନୟ କରିଥିଲି ପାତକ। ଏକ ସୁନ୍ଦର ଚରିତ୍ର ସେ ମୋତେ ଦେଇଥିଲେ, ଯେଉଁ ଚରିତ୍ର ସେ ନିଜେ କରିଥିଲେ। ଅନେକ ଭଲ ମୁହୂର୍ତ୍ତ ରହିଛି, କିଛି ସ୍ପେଶାଲ ମୁମେଣ୍ଟ ଏବଂ କିଭଳି ଭାବରେ ଏହି ଅଭିନେତା ଜଣକ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଛାପ ରହିଛି ବିଜୟ ମହାନ୍ତିଙ୍କର, ସେ ବାବଦରେ ପ୍ରଦ୍ୟୁମ୍ନ ଲେଖାଙ୍କ ସହିତ ମଧ୍ୟ ଅଭିନେତା ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।